ଗାଁରେ ଜଙ୍ଗଲୀ ଜନ୍ତୁ ଆତଙ୍କ। ଜଙ୍ଗଲ ସଫା କରି ମଣିଷ ବନ୍ୟଜନ୍ତୁଙ୍କ ବାସସ୍ଥାନ କବ୍ଜା କରିବା ପରେ ଏବେ ଜନ୍ତୁ ଗାଁ ମୁହାଁ। କଟକ ଜିଲ୍ଲା ନିଆଳି ବ୍ଲକ ଜଲ୍ଧାରପୁର ଅଞ୍ଚଳରେ ଛଅ ଦିନ ଧରି ଲାଗି ରହିଛି ବନ୍ୟଜନ୍ତୁ ଆତଙ୍କ। ଲୋକେ ଜନ୍ତୁଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରି ବିଫଳ ହେଉଛନ୍ତି। ଏପଟେ ଏଯାଏଁ ବନ ବିଭାଗ ପହଞ୍ଚିପାରିନାହିଁ। ଲୋକଙ୍କ କହିବା ଅନୁସାରେ ଜନ୍ତୁଟି ହେଟାବାଘ କିମ୍ବା ଗଧିଆ ହୋଇପାରେ, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ବନ୍ଦ କରି ରହୁଛନ୍ତି। ଅଜଣା ଜନ୍ତୁ ଗାଁର ଛୋଟ ବାଛୁରୀ ଗାଈ ମଇଁଷିକୁ ଆକ୍ରମଣ କରିଥିବା ଲୋକେ କହିଛନ୍ତି। ଗଧିଆରେ ଧରି ନିଅନ୍ତୁ, ଆମେ ଗାଈ ବାଛୁରୀ ମେଣ୍ଢା ମଇଁଷି ଆମେ ବି ଘରେ ବସିଲେ ସେମାନେ ଚରୁହନ୍ତି, ତାଙ୍କୁ ମାନେ ଗୋଟେ ଆମର ଗାଈଟା ବାଛୁରୀଟାକୁ କାଲି କାମୁଡ଼ି ଦେଲା, ଗୋଟେ ମଇଁଷି ବାଛୁରୀଟାକୁ ଆମେ ଖାଇଦେଲା, କି ଆମେ ଜାଣିପାରିଲୁନୁ ଗାଈ ମଇଁଷି ଖାଇଲା କି ଆମର କୁକୁର ଖାଇଲା କି ବିଲେଇ ଖାଇଲା। ଲାଷ୍ଟକୁ ଆମେ ଦେଖିଲା ବେଳକୁ ଗଧିଆ କେମିତି ବାହାରୁଛି, ଗଧିଆ କେମିତି ବନେଇବା କରାଯାଏ, କେମିତି ଗଧିଆ ଧରି ନିଅନ୍ତୁ। ଡର ଲାଗୁଛି, କାଳେ ଗୋରୁ ମେଣ୍ଢା ଏଗୁଡ଼ା ସବୁ ଅଛନ୍ତି କାମୁଡ଼ି ଖାଇଯିବ, ଆଉ ତାପରେ ମଣିଷ ଛୁଆ ସେ ବି ସେ ଜନ୍ତୁ ସେ ମଣିଷକୁ ଦେଖିଲେ କାମୁଡ଼ି ଦେବ, ଆଉ ସେ ଗଧିଆଟା କେମିତି ଯିବ ଆମକୁ ଚଳିବାକୁ, ଗାଁରେ ଭୟ ଲାଗୁଛି, ଆମକୁ ଚଳପଥା କରିବା ପାଇଁ ଭୟ ଲାଗୁଛି ଆମକୁ। ଜନ୍ତୁ ଆତଙ୍କ ନିଆଳି ଅଞ୍ଚଳ ପାଇଁ ନୂଆ ନୁହେଁ। ଏହି ଅଞ୍ଚଳରେ ଗତ 8 ବର୍ଷ ଧରି ବିଭିନ୍ନ ସମୟରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଗତ 6 ଦିନ ଧରି ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏଯାଏ ବନ ବିଭାଗ ଜନ୍ତୁକୁ କାବୁ ନ କରିପାରିବା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଅଜଣା ଜନ୍ତୁ ଆକ୍ରମଣରେ ସ୍ଥାନୀୟ ଅଞ୍ଚଳରେ ବହୁ ମେଣ୍ଢା ଛେଳି ମରିଥିବା ବେଳେ କିଛି ଲୋକ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତେ କହୁଛନ୍ତି ସେ ଗଧିଆ ଆତଙ୍କ ସୃଷ୍ଟି କରୁଛି, ଅତି ଭୟ ହୋଇଯାଇଛି, ତାଟି କବାଟ ପଡ଼ି ଲୋକଙ୍କର ବେଳ ବୁଲିଲେ ପଡ଼ିଯାଉଛି, ଲୋକମାନେ କୌଣସି ଘରୁ ବାହା ପଦାକୁ ବାହାରୁ ନାହାନ୍ତି, ପିଲାମାନଙ୍କୁ ଛାଡ଼ୁ ନାହାନ୍ତି, ଯାହା ହାତରେ ଦେଖୁଛନ୍ତି ବାଡ଼ି ତଡ଼ା ଧରି ପିଲାମାନେ ଯିବା ଆସିବା କରୁଛନ୍ତି। ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ କୌଣସି ଅଘଟଣ ପୂର୍ବରୁ ଜନ୍ତୁକୁ ବନ ବିଭାଗ କାବୁ କରିବାକୁ ଲୋକେ ଅନୁରୋଧ କରିଛନ୍ତି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।